ଜୟ ଜଗନ୍ନାଥ ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ମୁଁ ପ୍ରଭାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଆମେ ଶବ୍ଦ ଅଳଙ୍କାରର ଗୋଟିଏ ବିଭାଗ ଯମକ ଅଳଙ୍କାର ସମ୍ବନ୍ଧରେ ପଢ଼ିବା ମୁଁ ପୂର୍ବ ଭିଡ଼ିଓରେ ଅନୁପ୍ରାସ ଅଳଙ୍କାର ସମ୍ବନ୍ଧରେ କହିଥିଲି ଆପଣମାନେ ଯଦି ଦେଖିନାହାନ୍ତି ତାହାକୁ ଦେଖିନେବେ ଚାଲନ୍ତୁ ଏବେ ଆମେ ଜଳ ଯମକ ଅଳଙ୍କାର ସମ୍ବନ୍ଧରେ ଜାଣିବା ତା'ର ସଂଜ୍ଞା ତା'ର ବିଭିନ୍ନ ବିଭାଗ ଏସବୁ ସମ୍ବନ୍ଧରେ ଜାଣିବା ଦେଖନ୍ତୁ ଯମକ ଅଳଙ୍କାର ଶବ୍ଦ ଅଳଙ୍କାରର ଏକ ଅଂଶବିଶେଷ ସମଚାରିତ ଭିନ୍ନାର୍ଥ ବୋଧକ ଶବ୍ଦମାନଙ୍କର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ ଅର୍ଥାତ୍ ଏଠାରେ ଆମେ ବୁଝିବା କ'ଣ ସମଚାରିତ ମାନେ ସମାନ ଉଚ୍ଚାରିତ ହେଉଥିବ ଭିନ୍ନାର୍ଥବୋଧ ଅର୍ଥାତ୍ ଅର୍ଥ ଅଲଗା ଅଲଗା ଥିବ ଉଚ୍ଚାରଣ କଲାବେଳକୁ ସମାନ ଥିବ କିନ୍ତୁ ଅର୍ଥ ଥିବ ତାର ଭିନ୍ନ ଯଦି ସେମିତି ଦେଖାଯାଉଥିବା ବା ଜଣାଯାଉଥିବ ଶବ୍ଦମାନଙ୍କର ଆଉ ସେଇ ଶବ୍ଦ ଗୁଡ଼ିକ ବାରମ୍ବାର ଆବୃତ୍ତି ହେଉଥିବ ସମଚାରିତ ଉଚ୍ଚାରଣ ସମାନ ଅର୍ଥ ଭିନ୍ନ ଆଉ ବାରମ୍ବାର ଆବୃତ୍ତି ଯଦି ଯେଉଁଠି ଆପଣ ଦେଖିଲେ ସେଠି ଯମକଳଙ୍କାର ହେବ ଜମକ ଅଳଙ୍କାରକୁ ନଅ ଭାଗରେ ବିଭକ୍ତ କରାଯାଇଛି ଆମର କ'ଣ କ'ଣ ନଅ ଭାଗରେ ବିଭକ୍ତ କରାଯାଇଛି ଆମେ ଗୋଟେ ପରେ ଗୋଟେ ପଢ଼ିବା ମୁଁ କହିଦେଉଛି ନଅ ଭାଗରେ କ'ଣ ବିଭକ୍ତ କରାଯାଇଛି ନା ପ୍ରଥମ ହେଉଛି ଆଦ୍ୟ ଜମକ ମଧ୍ୟଜମକ ତାପରେ ପ୍ରାନ୍ତଜମକ ଆଦ୍ୟପ୍ରାନ୍ତ ଜମକ ମହାଜମକ ସର୍ବଜମକ ମାଳଜମକ ଯୋଡ଼ି ଜମକ ତ୍ରିଭଙ୍ଗ ଜମକ ଏହିପରି ଭାବରେ ନଅ ଭାବରେ ନଅ ଭାଗରେ ଜମକ ଅଳଙ୍କାରକୁ ବିଭକ୍ତ କରାଯାଇଛି ଏବେ ଆମେ ପ୍ରଥମେ ପଢ଼ିବା ଆଦ୍ୟ ଜମକ ସମ୍ବନ୍ଧରେ ଚାଲନ୍ତୁ ପଢ଼ିବା ଆଦ୍ୟ ଜମକ କ'ଣ ଜାଣିବା ପଦର ପ୍ରତି ପାଦରେ ଆଦ୍ୟରେ ଯେବେ ଆଦ୍ୟମାନେ ଆମେ ଜାଣିଛେ ପୂର୍ବ ଭାଗ ଗୋଟେ ପଦର প্রারম্ভ ভাগক আদ্য কুয়া তো সে আরম্ভরে যদি আমি দুইটি খের বর্ণ আবৃত্তি হুয়ে বা যদি আমে কো দেখিবা শব্দ জমক শব্দ বা আমি দেখা সমচারিত শব্দ দেখা তো বর্ণ আবৃত্তি হুয়ে তবে আদ্য জমক হুয়ে আরম্ভ বা আদ্যরে যমকপদর ব্যবহার আরম্ভরে আমি এবার দেখা আউ উদাহরণ নেলে তা ଦେଖନ୍ତୁ ଏ ସୁନ୍ଦର ଉଦାହରଣଟେ କବି ସୂର୍ଯ୍ୟ ବଳଦେବ ରଥଙ୍କର ବରଜୀ ବରସେ ଦେଇ ମାନସ ବରଜୀ ବରସେ ଅମେଧ ଗ୍ରାସ ଏ ଯେଉଁ ବର ଯେ ବରସେ ଦେଇ ମାନସ ଦେଖ ବର ଜୀବ ପ୍ରଥମ ଧାଡ଼ିରେ ଆଦ୍ୟ ଭାଗରେ ବା ଆରମ୍ଭରେ ରହିଛି ଦ୍ୱିତୀୟ ଧାଡ଼ିରେ ମଧ୍ୟ বরজি আর সে ছাড়ি রয়েছে প্রথম ধাড়ি বরজীব আসে ছাড়ে বরজীব গোটে শব্দ রয়েছে রসে গোটে শব্দ রয়েছে দ্বিতীয় শব্দ দ্বিতীয় ধাড়ি মধ্য বরজি আর সে টিকি ছাড়ি কি রয়েছে কিন্তু সান উচ্চারণ সমোচারিত আর্থ কিন্তু এখানে ভিন্ন দেখছি বরজীব রসে মানে বরজীব এটি হোক শ্রেষ্ঠ জীব ଶ୍ରେଷ୍ଠ ଜୀବ ଆମର କିଏ ଜୀବମାନଙ୍କ ଭିତରେ ନା ଗାଈ ହେଉଛି ଶ୍ରେଷ୍ଠ ଜୀବ ତାର ରସ ରସ ଅର୍ଥ ଏଠି କ୍ଷୀର ଗାଈର କ୍ଷୀର ପ୍ରଥମ ଧାଡ଼ିରେ ବରଜି ବରସେ ଦେଇ ମାନ ମାନେ ଗାଈର କ୍ଷୀରରେ ମନ ତାପରେ ଦ୍ୱିତୀୟ ଧାଡ଼ିରେ ଆମର ଦେଇଛି ବରଜି ବରସେ ଏଠି ବରଜି ବରସେ ଅର୍ଥ ବରଜି ଅର୍ଥ ବର୍ଷେ ଯାଏଁ ବରଜି କରିବା ମାନେ ବର୍ଜନ କରିବା ବର୍ଷେ ଯାଏଁ ବର୍ଜନ କରିବା ତ୍ୟାଗ କରିବା ହେଲା ତ ଏଠାରେ ଦୁଇଟି ଯାକ ଧାଡ଼ିର বরোজি বরসে বরজি রসে যে রহিলা তাহা ছাড়ি কি অবশ্য লেখিছি কিন্তু উচ্চারণ সমান রইচি না নাই। অর্থ ভিন্ন রয়েছে না না আদ্য ভাগের ব্যবহার হয়েছে না নাই। তো আদ্যর ব্যবহার হয়েছি উচ্চারণ সমান হয়েছি আর্থ ভিন্ন হয়েছে তেম ইয়ে কেলা না আদ্যু আদ্য জমক হল ତେଣୁ ଏହିପରି ଭାବରେ ଆମେ ଆଦ୍ୟ ଭାଗରେ ଯଦି ସମାନ ଅର୍ଥ ଶବ୍ଦ ସମାନ ଅର୍ଥର ଶବ୍ଦ ଲାଗିଥିବ ଦେଖିବା ତାହେଲେ ଆମେ କ'ଣ କରିବା ନା ଆଦ୍ୟଜମକ ବୋଲି ତାକୁ କହିବା তাৰপৰা যা আমি মধ্যমক মধ্যে বুজি পাৰিব মানে মধিভাগস্থান দেখ তাৰ সংজ্ঞা দুই সমচাৰিত শব্দ যদি পদমেৰে লগালগি হৈ ৰ উচ্চাৰিত হু তাৰ মধ্যমক হ'ব পদ গ পদ ৰ তাৰ মি ভাগৰে যদি কণ হৈ দুইটি লেখা কণ হৈ উচ্চাৰিত হ'ব দেখিবা চাল উদাহৰণ ଦେଖନ୍ତୁ ଶେଖରେ ନଳିନୀ ନଳିନୀ ନଳିନୀରେ ପୁରୀତ ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲାଭଣ୍ୟ ଗତିରୁ ଏହା ଆସିଅଛି ଦେଖନ୍ତୁ ପ୍ରଥମ ଭାଗରେ ନଳିନୀ ଯୋଉ ତିନି ଥର ବ୍ୟବହାର କରାଯାଇଛି ତିନୋଟି ଯାକ ନଳିନୀର ଅର୍ଥ ଅଲଗା ସମାନ ଉଚ୍ଚାରଣ ଦେଖ ପ୍ରଥମ ନଳିନୀ ଯୋଉ ହସେଇ ରହିଛି ସେ ହଉଛି ପଦ୍ମିନୀ ଜାତୀୟ ନାୟିକା কাহক লাবণ্যবতী কলনী অর্থ পুষ্করিণী তৃতীয় নীর অর্থ পদ্মফুল তো এখানে লাবণ্যবতী যেত পুষ্করিণী গাধবাওয়া যাই সে পদ্মফু যেহেতু সে নলিনী জাতীয় নারী বা পদ্মফুল পদ্মফু রূপ সৌন্দর্য এত সুন্দর যে কবি সম্ৰাট পদ্মফুল সৈতে তুলনা কৰি ভ্ৰমন্ত্ৰমৰে ভ্ৰমৰে অৰ্থাৎ ভৰ মানে প্ৰথম ভ্ৰমন্ত মানে ভ্ৰমৰে ভ্ৰমতি তুলিবা ভ্ৰমৰে হ'ল ভ্ৰমৰ মানে বা ভৰ মানে ভ্ৰমৰে মানে বাওলাৰে ভ্ৰমৰে মানে ভৌৰিৰে ভৌৰিৰে পাৰিলা পাৰি যেতি বা মানে ভুল বশত সে যাই পদ্মা লাবণ্যবতীকর চারিপটে ঘুরে লাবণ্যবতী পদ্মসদৃশ তা রূপকাতে দেখা যাও লোক লাবণ্য তো ভ্রমর মানে বাউড়ায় যাই তাঁক চারিপটে ঘুম দেখ ভ্রমরে ভ্রমরে শব্দ নী নী শব্দরে অর্থ অলগা না নাই এর উচ্চারণ সি সমান কিন্তু অর্থ অলগা তেমন ই হব କ'ଣ ମଧ୍ୟ ଭାଗରେ ବ୍ୟବହାର ହୋଇଛି ତେଣୁ ମଧ୍ୟ ଜମକ ଯଦି ପ୍ରାନ୍ତ ବର୍ତ୍ତମାନ ପ୍ରାନ୍ତ ଯବଙ୍କ ବିଷୟରେ ପଢ଼ିବା ପଦର ଶେଷରେ ଯେବେ ଜମକ ଜମକ ପଦର ବ୍ୟବହାର ହୁଏ ଶେଷ ମାନେ ପ୍ରାନ୍ତ ପ୍ରାନ୍ତରେ ଯଦି ବ୍ୟବହାର ହେଲା ତାହା ହେଲା ପ୍ରାନ୍ତ ଜମକ ଦେଖନ୍ତୁ ଉଦାହରଣ ବସ ପ୍ରକାଶିବ ସୁମନ ସ୍ୱର ସୁମନ ସ୍ୱର ମହିକି ଆଣିଲା ସୁମନ ସ୍ୱର ସୁମନ ସ୍ୱର ଦେଖନ୍ତୁ ପ୍ରଥମ ସୁମନ ସ୍ୱର ହେଉଛି ପୁଷ୍ପପୂର୍ଣ୍ଣ ପୁଷ୍କରିଣୀ ସ୍ୱର ମାନେ ଆମେ ଜାଣିଛେ ପୁଷ୍କରିଣୀ ସୁମନ ହେଉଛି ପୁଷ୍ପ ପୁଷ୍ପୂର୍ଣ୍ଣ ପୁଷ୍କରିଣୀ ଦ୍ୱିତୀୟ ସୁମନ ସ୍ୱର ହେଉଛି ସୁମନ ମାନେ ପୁଷ୍ପ ସ୍ୱର ହେଉଛି ପୁଷ୍ପସର ପୁଷ୍ପ ସ୍ୱର କିଏ ଧରନ୍ତି ନା କନ୍ଦର୍ପ ତାପରେ ଏଠାରେ ସୁମନ ଏଇ ଦୁଇଟି କଥା ଆମେ ବୁଝିଗଲେ ଏଇ ଯେଉଁ ଧାଡ଼ିରେ ପୁଣି ସେ ଦ୍ୱିତୀୟ ଧାଡ଼ିରେ ଯେଉଁ ଦେଲା ପ୍ରଥମ ଧାଡ଼ିରେ ତ ଦୁଇଥର ସୁମନ ସ୍ୱର ଦେଲା ଦୁଇଟି ୟାଙ୍କର ଅର୍ଥ ଅଲଗା ତେଣୁ ଦ୍ୱିତୀୟ ଧାଡ଼ିରେ ଯେଉଁ ଦେଲା ଯେ ସୁମନସର ସୁମନ ସ୍ୱର ପ୍ରଥମ ସୁମନ ସ୍ୱରଟି ରଥ ହେଉଛି ଦେବ ସରୋବର ଦ୍ୱିତୀୟ ସୁମନ ସ୍ୱରଟି ରଥ ହେଉଛି ଉତ୍ତମ ମନ ସୁମନ ଉତ୍ତମ ମନ ରେ ହେଲା ଏହି ଅର୍ଥରେ ବ୍ୟବହାର ହୋଇଛି ଦେଖନ୍ତୁ ଶେଷ ଭାଗରେ ବା ପ୍ରାନ୍ତ ଭାଗରେ ଏହିପରି ଭିନ୍ନ ଅର୍ଥ ହେଲେ କ'ଣ ହେଲା ନା ପ୍ରାନ୍ତ ଜମୁକ ହେଲା ଦୁଇଥର ବ୍ୟବହାର ହୋଇଛି ପଦର ଶେଷରେ ଦୁଇଥର ହେଉଛି ଆଉ କଣ ହେଇଛି ନା ଭିନ୍ନ ଅର୍ଥ ହୋଇଛି ଯେବେ ହେଲା ସେଠାରେ କଣ ହବ ନା ପ୍ରାନ୍ତ ଜମକ ହେବ ଥର ହେଉ ବା ତିନି ଥର ହେଉ ପଦର ଶେଷରେ ରହୁଥିବା ଦରକାର ପ୍ରାନ୍ତ ଜମକ କହିଲେ ଜମକ ତାପରେ ଦେଖନ୍ତୁ ଆଦ୍ୟ ପ୍ରାନ୍ତ ଆଦ୍ୟ ପ୍ରାନ୍ତ କହିଲେ ଆଦ୍ୟ ଭାଗରେ ବ୍ୟବହାର ମାନେ ଆରମ୍ଭରେ ଥିବ ପ୍ରାନ୍ତ ମାନେ ଶେଷରେ ଥିବ ଦେଖ ଉଦାହରଣ ଯୋଉ ସଂଜ୍ଞା କଣ ଆଗେ ପଦରେ ବ୍ୟବହୃତ ଯମକ ପଦ ପାଦର ଆରମ୍ଭରେ ଓ ଶେଷରେ ବ୍ୟବହୃତ ହେଲେ ଆଦ୍ୟ ପ୍ରାନ୍ତ ଜମକ ଅଳଙ୍କାର ହୁଏ ଉଦାହରଣ ନେବା ବନ ଯାକ୍ଷୀ ମୋ ଜୀବ ଜୀବନ ବନ ପ୍ରାୟତଃ ବିନା ଭବନ ବନ ନର ହୋଇ ଦଣ୍ଡେ ନୟନରୁ କରି କବିତା ଭାବ ଭାବନ ହେ ଦେଖନ୍ତୁ ଏତେ ପ୍ରେମ ସୁଧାରରୁ ଆସିଛି ଦେଖନ୍ତୁ ବନ ଶବ୍ଦର କେତେ ବାର ଆଦ୍ୟ ଆଉ ପ୍ରାନ୍ତରେ ବ୍ୟବହାର ହୋଇଛି ଦେଖନ୍ତୁ ବନ ଗାର ବି ଏଥିରେ ଦିଆଯାଇଛି ଦେଖନ୍ତୁ ଅଣ୍ଡରଲାଇନ୍ କରାଯାଇଛି ବନ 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 ଆରମ୍ଭ ଶେଷ ଭବନ ବନ ଭାବନ ଆଦ୍ୟ ଶେଷ ଆଦ୍ୟ ଆଉ ପ୍ରାନ୍ତରେ ବ୍ୟବହାର ହୋଇଛି ତେଣୁ ଇଏ ଆଦ୍ୟ ପ୍ରାନ୍ତ ଜମକ ତାପରେ ଯିବା ଆମେ ମହାଜମକକୁ ମହାଜମକ କ'ଣ ଜାଣିବା পদর প্রত্যেক পাদরে ভিন্নার্থ বাচক এক শব্দ বহুবার আবৃত্তি হলে এক মহা মহা মানে কহত বড় তেম তমক অলঙ্কার সংস্কৃত মহাজমক ও সর্বজমক এক হলে হেঁ ওড়িয়ার তা ভিন্ন বলে কাহযাইছে দেখুন মহজম কমি দেখা প্রত্যেক পাদরে ভিন্নর্থ বোধক শব্দ এক শব্দ গোটি প্রকার শব্দ ବହୁବାର ଆବୃତ୍ତି ଦେଖିବା ଉଦାହରଣରେ ଏଇ ପୁଣି ପ୍ରେମ ସୁଧା ନଦୀରୁ ଆସିଛି ଶରଦରେ ବଞ୍ଚାଇବା କଥା ଅସମ୍ଭବ କାଳକଣ୍ଠ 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 ରବ ସୁଧାକର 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 ପୁର ତରଣୀ ରମଣୀର ମଣି ତ କାରାପୁର ଦେଖନ୍ତୁ ଏଠାରେ ମହାଜମକ କେମିତି ହେଇଛି ନା ବାର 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 କ'ଣ କରାଯାଉଛି ନା ସୁଧାକର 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 କାଳକଣ୍ଠ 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 କେତେ ଥର ବ୍ୟବହାର ହେଇଛି ହେଲା ରମଣୀ ଶବ୍ଦ ଭିନ୍ନ ଅର୍ଥରେ ବହୁବାର ଆବୃତ୍ତି ରମଣୀ ତ ଥରେ ବ୍ୟବହାର ହୋଇଛି ଏତେ ଭୁଲ ଦେଇ ଦେଇଛି ତରଣୀ ଆଣି ଶବ୍ଦଟା ବ୍ୟବହାର ହୋଇଛି ସେ ବର୍ଣ୍ଣ ଶବ୍ଦ କହିଲେ କାଳକଣ୍ଠ ଆଉ ସୁଧାକର ବହୁବାର ବ୍ୟବହାର ହେଇଛି ତେଣୁ ଇଏ ମହାଜମକ ଏମିତି ବହୁବାର ଦେଖିବ ଗୋଟେ ଶବ୍ଦ ପୁରା ହିଁ ସେଇ ଜମକ ଶବ୍ଦ ହିଁ ଖାଲି ଥିବ ଗୋଟିଏ ସମାନ ଉଚ୍ଚାରିତ ଶବ୍ଦ ଅର୍ଥ ଅଲଗା ସିଏ ହେବ କ'ଣ ମହାଜମକ ସର୍ବଜମକ କ'ଣ ସର୍ବଜମକ କହିଲେ ପ୍ରଥମ ଧାଡ଼ି ଯାହା ଥିବ ଦ୍ୱିତୀୟ ଧାଡ଼ି ସେୟା ଥିବ ସିଏ ହେଲା ସର୍ବଜମକ ପୁରା ସବୁ ପଦ ମଧ୍ୟରେ ପ୍ରଥମ ଚରଣର ଅନୁରୂପରେ ଦ୍ୱିତୀୟ ଚରଣଟି ରଚିତ ହେଲେ ସର୍ବଜମକ ତାହେଲେ ଆମେ ମହାଜମକ ସର୍ବଜମକ ଭିତରେ ଫରକ ଜାଣିଲେ ତ ମହାଜମକରେ ପ୍ରତ୍ୟେକ ପୁରା ପଦରେ କଣ କରାଯାଇଥିବ ମାନେ ବାରମ୍ବାର ସମାନ ଅର୍ଥ ସମିତ ଭିନ୍ନାର୍ଥବୋଧକ ଶବ୍ଦ ଥିବ ଉଚ୍ଚାରଣ ସମାନ ଭିନ୍ନ ଅର୍ଥର ଥିବ ବହୁବାର ଥିବ କିନ୍ତୁ ସର୍ବଜମକର ପ୍ରତ୍ୟେକ ପ୍ରଥମ ଧାଡ଼ି ଯାହା ଥିବ ଦ୍ୱିତୀୟ ଧାଡ଼ି ସେୟା ଥିବ ସିଏ ହେଲେ ଯାଇକି ସର୍ବଜମକ ହେବ ଦେଖନ୍ତୁ ଲାବଣୀୟ ବତ୍ରୁ ଆସିଛି କବି ସମ୍ରାଟଙ୍କର ଅହିମକର ତାପନା ସେ ଶୋଭାଚାରସ ଚକ୍ରେ ଅହିମକର ତାପନା ସେ ଶୋଭାଚାରଚ ଚାକିରି ଅର୍ଥ କିନ୍ତୁ ଅଲଗା ଅହିମକର ପ୍ରଥମ ଅହିମକର ନାଁ ଅର୍ଥା ସାପ ଆଉ ମଗର ଅହି ହେଉଛି ସାପ ମକର ହେଉଛି ମଗର ତାପନାଶ ଦୁଇଥର ବାହାରିଛି ତାପ ନାଶ ହେଉଛି ତାପ ପ୍ରଭାବ ନାଶ କରେ ତାପ ନାଶେ ପ୍ରଭାବ ନାଶ କରେ ସାରସ ଚକ୍ରିୟା ଏଠି ହେଉଛି ହଂସ ସମୂହ ହେଲା ତ ଦ୍ଵିତୀୟରେ ଅହିମ ଅହିମକର ଅର୍ଥାତ୍ ଏହା ସେତେ ହିମକର ନୁହେଁ ହିମ ମାନେ ଥଣ୍ଡା ନୁହେଁ ତାପ ନାଶ କରେ তাপনা স্নানকাৰীৰ সন্াপূৰ কৰে এতিয়া থণ্ডা নুহে তুমি স্নানকাৰীৰ যি কষ্ট তাক দূৰ কৰে তাৰপিনা সে শোভা সাৰচক্ৰ এই সাৰ চক্ৰ এই পদ্মসমূহেৰে পদ্মসমূহৰ শোভাৰে সুন্দৰতাৰে কণ কয় লোক মানে যি মানে সেই স্নান কৰু সন্াপূৰ কৰে কষ্ট দূৰ কৰে কাই ফুল দেখিকি সেই সুন্দৰতা উপভোগ কৰে কি তুমি থণ্ডা এতিয়া থণ্ডা ন থায় তুমি তাক সুন্দৰ লাগে ଦେଖିଲେ ତ ଅର୍ଥ କେମିତି ଅଲଗା ହେଲା ଯେମିତି ପୁରା ସବୁ ଯାଏ ଗୋଟେ ପ୍ରଥମ ଧାଡ଼ି ଯାହା ଥିବ ଦ୍ୱିତୀୟ ଧାଡ଼ି ସେଇଆ ହେଲା ତାହେଲେ ସର୍ବଜମକ ଆଉ ତାପରେ ଆସିଲା ମାଳ ଜମକ ପଦରେ ପ୍ରତ୍ୟେକ ପାଦରେ ଏକ ଶବ୍ଦର ବାରମ୍ବାର ଆବୃତ୍ତି ହେଲେ ମାଳଜମକ ଦେଖନ୍ତୁ ଏକ ଶବ୍ଦର ବାରମ୍ବାର ଆବୃତ୍ତି ବୃହତ ଭାନୁ ଭାନୁ ଭାନୁପ୍ରଭା ତାପ ନାହିଁ ମୃତ ତମାଳ ମାଳ ମାଳ ତି ଲତା ଜହି ଯେ ବହି ନିଝର ଝରଝର ଅବିରତ ବିଶେଷ ତରଙ୍ଗ ରଙ୍ଗ ରଙ୍ଗ ସଭିତ ଯେ ମାଳଜମକ ଯେଉଁପରି ଯେଉଁ ମହାଜମକ ସମାନ ସମାନ ପରୀକ୍ଷା ପଦର ପ୍ରତ୍ୟେକ ପାଦରେ ଏକ ଶବ୍ଦର ବାରମ୍ବାର ଆବୃତ୍ତି ଏଠାରେ ମହାଜମକରେ ଆମେ କ'ଣ ପଡ଼ିଥିଲେ ପଦର ପ୍ରତ୍ୟେକ ପାଦରେ ଭିନ୍ନଥ ବାଚକ ଏକ ଶବ୍ଦର ବହୁବହାର ଆବୃତ୍ତି ଭିନ୍ନତ ବାଚକ ଶବ୍ଦ এখানে এক শব্দর বারম্বার আবৃতি এটা ভিন্ন অর্থ ভানু মাল ঝর এ ভিন্ন অর্থ ভিন্ন হেউ বা ন হু বারম্বার আবৃতি বৃহৎ ভানু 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 প্রভা তাপ না তাল মাড়ী লতা মাড়ী লতা জহিজে নিঝর ঝরঝর ଅବିରତ ବିଶେଷ ତରଙ୍ଗ ରଙ୍ଗ ଏତେ ଇଏ ମଧ୍ୟ ମିନାଥ ଅର୍ଥ ତ ସମାନ ନୁହେଁ ନା ଝରଝର ନିଜର ଝରଣାର ପାଣିର ଝରଝର ଶବ୍ଦକୁ କୁହା ହେଉଛି ଝର ଏଠି ନିଜର ଝରଣା କୁହାଯାଉଛି ମାଳ ଫୁଲର ମାଳ ତମାଳ ଫୁଲ ମାଳତୀ ଗୋଟେ ଫୁଲ ତ ଅର୍ଥ ଅଲଗା ରହୁଛି ତେଣୁ ଇଏ ମହାଜମକର ସମାନ ମହାଜମକ ଯେପରି ମାଳଜମକ ମଧ୍ୟ ସେହିପରି ସମାନ দেখি এখন আপন মানে ভালোভাবে দেখবে মাড়মক আ মহাজমক একাঠি পড়ি নতুন তো আপন মানে ব্যস্ত হবেন না ভান মাড় ঝর রঙ আদি শব্দর পাদ মান বারম্বার আবৃত্তি দেখত যোড়ি জমক তাপরে দেখা কোণস পদরে একাধিক শব্দ ভিন্ন ভিন্ন অর্থের যোড়ি হয়ে কি ব্যবহৃত হলে তাকে যোড়ি জমক কুযায় গোটে শব্দ শব্দবি তো ভিন্ন ভিন্ন অর্থ থাকি আোড়ি যোড়ি মানে লগি লাগি কি ভিন্ন অর্থ কিন্তু লগি লাগি কি লাগিথি যোড়ি মানে যোড়ি লগি রই যোড়ি কুয়া জাঁড়া যেমি জাঁড়া হয়ে যোড়ি হয়েকি রই থাকে বলে তাঁলা কুয়া বা দুইটা একাঠি কদী জাঁড়া কদী বা যোড়া হয়েকি রই তো সেইপরে যোড়ি তাকে কুয়া যাচ্ছে আোড়ি মানে লাগি রইথ আপনার মানে মনে রাখুন যোড়ি হলে লগি লগি রইথ ঘেনি ঘন কা জাল, জাল, অগ্নি বৃষ্টি মহ জল জল রসিক বিকল কলন কি বলে চল চল প্রিয়া পাখে মাল মাল হে জলধর দম্ভকু কি কটাল টাল, দুঃখ টাড়্ভা ভাল হৃদ কি সুশীল শীল হলি নহে ফাড় প্রেম প্রেমসুধান আসছি ଦେଖନ୍ତୁ କାଳ କାଳ ଜାଳ ଜାଳ ଜଳ ଜଳ କଳ କଳ ଚଳ ଚଳ ମାଳ ମାଳ ଟାଳ ଟାଳ ଭାଳ ଭାଳ ବିଳ ଶିଳଶିଳ ଫାଳ ଫାଳ ଆଦି ଶବ୍ଦ ଯୋଡ଼ି ଯୋଡ଼ି ହୋଇଛି ଆଉ ଅର୍ଥ ଅଲଗା ତେଣୁ ସବୁ ଜାଳ ଜାଳ ଜଳ ଜଳ ଅର୍ଥ ଅଲଗା ତ ଏମିତି ଥିଲେ ଯୋଡ଼ି ଯୋଡ଼ି ଥିବ ଆଉ ଏକାଧିକ ଭିନ୍ନ ଅର୍ଥ ହେଉଥିବ ସେଠାରେ ହେବ କ'ଣ ଯୋଡ଼ି ଜମକ ଯୋଡ଼ି ହୋଇକି ଥିଲେ ଯୋଡ଼ି ଜମକ তাৰপৰা আগতে ৰ্ৰিভংগ জমক ত্ৰিভংগ কণ দেখিবা লমক পদ প্ৰাদ তিনিস্থান ভাঙি ভাঙি হৈ যদি আৱি হ'ব তিনি জাগাৰে ভাঙি ভাঙি হৈ আৱতি হ'লে সি হ'ব ক' গোটেই শব্দ তিনি জাগে সেই শব্দ তিনি জাগাৰে ভাঙি ভাঙি হৈছিলে তিনি মানে ত্ৰিভংগত ত্ৰিভূত তিনি ভাগে আৱি হ'ব দেখোন কোনো উদাহৰণ তোলি সুমন পূজ সুমন হু চুমন ধন ହୋଇ ସୁମନ ଦେଇ ସୁମନ ତୋଷ ସୁମନ ମନ ତେଣୁ ଏ ସୁମନ ଶବ ଶବ୍ଦର ତ ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ତୃତୀୟ ତିନି ଥର ଯାକ ଭାଙ୍ଗି ଭାଙ୍ଗି ହେଇକି ଲାଗେନି ତ ଏପରି ଲାଗିଲେ କ'ଣ ହେବ ନା ତ୍ରିଭଙ୍ଗ ଜମକ ହେବ ତେଣୁ ଏହି ଯମକର ସବୁ ସଂଜ୍ଞାଗୁଡ଼ିକ ଆପଣମାନେ ମନେ ରଖିଲେ ଏହାକୁ ଚିହ୍ନିବାରେ ଆପଣମାନଙ୍କୁ କୌଣସି ଅସୁବିଧା ହେବ ନାହିଁ ଯଦି ଜମକର ବିଭାଗ କରିକି ପକାଇଥାଏ আদি বিভাগ নকি পকাই থাকে তাহলে তো আপনার জানি দেবে সমচারিত বিত শব্দ বারম্বার আবৃত্তি হলে তাহা জমক শব্দ সমচারিত ভিন্ন সান উচ্চারণ শব্দ হয়ে তাহলে আবৃতি হতো বারম্বার